ଆମେ ପ୍ରାୟତଃ ଶୁଣିଥାଉ କି ଖାଲି ମସ୍ତିଷ୍କ ହେଉଛି ଶୈତାନର ଘର। ଅର୍ଥାତ୍ ଯଦି ଆପଣଙ୍କ ମସ୍ତିଷ୍କରେ କିଛି ଚାଲୁନାହିଁ, ମସ୍ତିଷ୍କରେ କିଛି ଫିଡ୍ ନାହିଁ, ମସ୍ତିଷ୍କ ଖାଲି ଅଛି, ସେଠାରେ କିଛି ଚିନ୍ତନ ହେଉନି, କିଛି ବିଚାର ନାହିଁ, କିଛି ଉଦ୍ଦେଶ୍ୟ ନାହିଁ, କ'ଣ କରିବ ବୋଲି କିଛି ବି ସଂକଳ୍ପ ନାହିଁ, ସେଇଠି ଶୈତାନ ଆସିକି ରୁହନ୍ତି। ସେଇଠି ଶୈତାନ ମାନେ ଡେରା ବାନ୍ଧି ନିଅନ୍ତି। ଏଇଠି ଶୈତାନ କହିବାର ତାତ୍ପର୍ଯ୍ୟ ଏଇଆ କି ଯେତେ ବି ନକାରାତ୍ମକ ଶକ୍ତି ଅଛି, ନକାରାତ୍ମକ ଶକ୍ତି ମାନେ ଏଇଆ ନୁହେଁ ଯେ ଆପଣଙ୍କୁ କେହି ବଶ କରିନେଲା, ଆପଣଙ୍କୁ କେହି ଶୁଏଇ ଦେଲା, କେହି ଉଠେଇ ଦେଲା, ଏଇ କଥା ମୁଁ କହୁନି। ଅର୍ଥାତ୍ ଯେଉଁଟା ମଣିଷ ପାଇଁ ଉନ୍ନତିକାରକ ନୁହେଁ, ଏମିତିଆ କିଛି ଚିନ୍ତନ ଆସେ ଯେଉଁଥିରେ ମଣିଷ ନିରାଶ ହେଇଯାଏ, ହତାଶ ହେଇଯାଏ, ବିଚଳିତ ହେଇଯାଏ, ଦୁବିଧାରେ ପଡ଼ିଯାଏ। ଅର୍ଥାତ୍ ସିଏ ତା ଉଦ୍ଦେଶ୍ୟ ଆଡ଼କୁ ବଢ଼ିପାରେ ନାହିଁ, ଠିକ୍ ରାସ୍ତାରେ ଯାଇପାରେ ନାହିଁ। ତ ଏଇଟା ଅନିବାର୍ଯ୍ୟ ହେଇଯାଉଛି, ଏଇଟା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେଇଯାଉଛି କି ଆମେ ନିରନ୍ତର କ'ଣ ଗତିଶୀଳ ରହିବା ନିଜ କର୍ମରେ, ନିରନ୍ତର ଯେଉଁ ଲକ୍ଷ୍ୟଟା ବନେଇଛେ, ଯେଉଁ ଉଦ୍ଦେଶ୍ୟଟା ବନେଇଛେ, ସେଟାକୁ ପ୍ରାପ୍ତ କରିବା ପାଇଁ ତାହା ପ୍ରତି ଆଗକୁ ବଢ଼ି ଚାଲିବା। କିନ୍ତୁ ଯଦି ମନେ କରନ୍ତୁ ଆପଣ ଆଳସ୍ୟ ସ୍ଥିତ ହେଇକି କିଛି କରିଲେ ନାହିଁ, ସବୁ କିଛି ଛାଡ଼ିଦେଲେ, ତାହେଲେ ସେଇ ସମୟରେ ଆପଣଙ୍କ ମନରେ, ଆପଣଙ୍କ ମସ୍ତିଷ୍କରେ ବହୁତ ସାରା ବିଚାର ଜନ୍ମ ନେବ। ଆଉ ସେଇ ବିଚାର କେମିତିକା ହେଇଥିବ ଜାଣିଛନ୍ତି? ସେଇ ବିଚାର ଏଇଭଳିଆ ହେବ କି ଭବିଷ୍ୟରେ ମୋର କ'ଣ ହେବ, କ'ଣ ମୁଁ ସଫଳ ହେଇପାରିବି ନା ହେଇପାରିବିନି, କେତେ ପଇସା ପାଇବି, କ'ଣ ହେବ ମୋର, ଏଇନେ ବର୍ତ୍ତମାନ ସ୍ତରଟା ଏମିତିକା, କ'ଣ ସତରାରେ ମୁଁ ଷ୍ଟାଣ୍ଡ ଆଉଟ୍ ହେଇପାରିବି ତ, ବା ସତରାରେ ମୁଁ ମୋ ସମ୍ମାନ ରଖିପାରିବି ତ, ଠିକ୍ ନା? ଏମିତି ନାନା ଧରଣର ବିଚାର। କିନ୍ତୁ ବାସ୍ତବରେ ଏଇସବୁ ଆସୁଛି କାହିଁକି? କାହିଁକି ନା ଆପଣ ଏଇନେ କୌଣସି କର୍ମ କରୁନାହାନ୍ତି, ଆପଣ ଆପଣଙ୍କ ଉଦ୍ଦେଶ୍ୟ ହିଁ ଭୁଲି ଯାଇଛନ୍ତି। ଯେତେବେଳକୁ ସାମ୍ନାରେ ଗୋଟେ ଲକ୍ଷ୍ୟ ଥିବ, କର୍ମରେ ଅନୁରତ ଥିବେ, ତ ଆପଣଙ୍କୁ ପୁରା ଚିନ୍ତନଟା, ପୁରା ଫୋକସ୍ଟା, ପୁରା କନସେନ୍ଟ୍ରେସନଟା ସେ କର୍ମଟାକୁ ପୂର୍ଣ୍ଣ କରିବାରେ ପୁରା ଶକ୍ତି ବ୍ୟୟ ହେଇଯିବ, ପୁରା ଉର୍ଜା ଲାଗିଯିବ। ତ ଚିନ୍ତନଟା ବି ସେଇଥିରେ ହେବ। କିନ୍ତୁ ଯେହେତୁ କିଛି ନାହିଁ, କିଛି କରୁନାହାନ୍ତି, କୌଣସି କାମରେ ଅନୁରତ ନାହାନ୍ତି, ସେଇଥିପାଇଁ ନିରାଶ ହେଉଛନ୍ତି, ଚିନ୍ତିତ ହେଉଛନ୍ତି, ଦୁବିଧାରେ ପଡ଼ୁଛନ୍ତି, ବା କେବଳ ଭବିଷ୍ୟ ଚିନ୍ତା ନୁହେଁ, ଅତୀତର ଭ୍ରମଣ କରୁଛନ୍ତି। ବାସ୍ତବରେ ଅତୀତରୁ ଶକ୍ତି ନିଆଯାଏ, ଅତୀତରୁ ଶିଖାଯାଏ, ଆଉ ସେଇ ଶିକ୍ଷା ଗୁଡ଼ିକ ନେଇକି ବର୍ତ୍ତମାନରେ ତାକୁ ଏକ୍ଜିକ୍ୟୁଟ୍ କରାଯାଏ, ବର୍ତ୍ତମାନରେ ତାକୁ ଉତାରାଯାଏ ନିଜ ଜୀବନରେ, ସେଇଥିରୁ ସୁନ୍ଦର ଭବିଷ୍ୟ ଗଢ଼ାଯାଏ। ବାସ୍ତବରେ ଭବିଷ୍ୟର ତାଲାଟା ବର୍ତ୍ତମାନର ଚାବିରେ ହିଁ ଖୋଲିଥାଏ। ଅର୍ଥାତ୍ ଆମେ ବର୍ତ୍ତମାନରେ ଯାହା କରୁଛୁ ଭବିଷ୍ୟତରେ ତାହା ପାଇବୁ। କିନ୍ତୁ ଗୋଟେ ଜିନିଷ ମନେ ରଖିଥିବ ବନ୍ଧୁଗଣ, ଯେଉଁଟା ଭୁଲ କାମ ହେଇଥାଏ ନା, ସେଇଟା ଖୁବ୍ ଜଲ୍ଦି ହେଇଯାଏ, ଖୁବ୍ ଶୀଘ୍ର ହେଇଯାଏ। ଆଉ କେବଳ ଭୁଲ କାମ ନୁହେଁ, ଯେଉଁଟା ଛୋଟ ଜିନିଷ, କିନ୍ତୁ ଯେଉଁଟା ବଡ଼ କାମ, ବଡ଼ କାମ କାହାକୁ କହିବେ? ଯେଉଁଟା ଜାଣି ରଖିଥିବେ, ଯେଉଁଟା ସତ୍ୟ ରାସ୍ତାରେ ଅଛି, ଧର୍ମ ରାସ୍ତାରେ ଅଛି, ତାହାର ସ୍ତର ସଦା ହିଁ ଉଚ୍ଚ। ଆଉ ସେଇ କାମରେ ସଦାଇ ବି ସମୟ ଲାଗିଥାଏ, ଧୈର୍ଯ୍ୟ ରଖିବାକୁ ପଡ଼ିଥାଏ। ବାସ୍ତବରେ ଏମିତିଆ ସମୟ ଆସିଥାଏ ଯେମିତି ଲାଗିଥାଏ ମୁଁ ଏସବୁ କିଛି ଛାଡ଼ି ଦେଉଛି, ମୁଁ ଆଉ କିଛି କରିବି ନାହିଁ, କିଛି ପାଉନି, କିଛି ରେଜଲ୍ଟ ହେଉନି, କିଛି ପରିଣାମ ଆସୁନି, କିଛି ସୁଫଳ ଦେଖାଯାଉନି, କ'ଣ ମୁଁ ଭୁଲ ରାସ୍ତାର ଚୟନ କରିନେଇନି ତ? ଆପଣଙ୍କୁ ଏଇସବୁ କିଏ କହିଲା ଯେ ଆପଣ ଏଇସବୁ ଦେଖିକି କେବେ ହତାଶ ହେଇଯାଉଛନ୍ତି, କେବେ ନିରାଶ ହେଇଯାଉଛନ୍ତି, କେବେ ଏଇସବୁ ଚିନ୍ତନ କରୁଛନ୍ତି? ବାସ୍ତବରେ ସେଇଟା ଆପଣଙ୍କ ପରୀକ୍ଷା ହେଇପାରେ। ଆଉ ସେ ପରୀକ୍ଷାରେ ଯଦି ଆପଣ ଉତ୍ତୀର୍ଣ୍ଣ କଲେ, ଅର୍ଥାତ୍ ଯେଉଁଠି ଧୈର୍ଯ୍ୟ ରଖିବାର ଥିଲା, ସେ ଧୈର୍ଯ୍ୟ ରଖିବା ପରୀକ୍ଷାରେ ଯଦି ଆପଣ ଠିକ୍ ପ୍ରକାରରେ ଧୈର୍ଯ୍ୟ ରଖିପାରିଲେ, ଯେଉଁଠି ଶ୍ରମ କରିବାର ଥିଲା ସେଠି ଠିକ୍ ପ୍ରକାରରେ, ଠିକ୍ ଦିଶାରେ, ଠିକ୍ ସମୟରେ ଶ୍ରମ କରିପାରିଲେ, ବିଭିନ୍ନ ଲୋଭ ଆଡ଼କୁ ଆକର୍ଷିତ କରିବାର ଜିନିଷ ବିକଳ୍ପ ଥିବା ସହିତ ବି ଆପଣ ଠିକ୍ ରାସ୍ତାରେ ଟିକି ରହିଲେ, ଧର୍ମ ରାସ୍ତାରେ ଟିକି ରହିଲେ, ସତ୍ୟ ରାସ୍ତାରେ ଟିକି ରହିଲେ, କେବେ ବି ସତ୍ୟ ଧର୍ମରୁ ପଥଭ୍ରଷ୍ଟ ହେଲେ ନାହିଁ, ତାହେଲେ ଆପଣ ଗୋଟେ କେଉଁ ଭଳିକା ମଣିଷ ହେଲେ? ନିଃସନ୍ଦେହ ଗୋଟେ ଶ୍ରେଷ୍ଠ ମଣିଷ ହେଲେ, ଗୋଟେ ଆଦର୍ଶ ବ୍ୟକ୍ତି ହେଲେ। କିନ୍ତୁ ଏଇସବୁକୁ ପ୍ରମାଣିତ କରିବା ପାଇଁ ତ ପରୀକ୍ଷଣରୁ ଯିବାକୁ ପଡ଼ିବ ନା। ସେ ପରୀକ୍ଷା ଯଦି ଉତ୍ତୀର୍ଣ୍ଣ ହେଲେ ତାହାପରେ ତ ଫଳାଫଳଟା ପାଇବେ। କିନ୍ତୁ ଗୋଟେ ଜିନିଷ ଏଇଥିରେ ଖରାପ କି ଏଇସବୁ ପ୍ରକ୍ରିୟାରେ ବହୁତ ସମୟ ଲାଗିଥାଏ। କେବଳ ଏଇସବୁ ପ୍ରକ୍ରିୟା ନୁହେଁ, ବାସ୍ତବରେ ଯେଉଁଟା ପ୍ରାକୃତିକ କାର୍ଯ୍ୟ ଦେଖି ନିଅନ୍ତୁ ନା, ସେଇଟା ସदैव ସମୟ ଲାଗିଥାଏ। ଆପଣ କହିବେ କି ଆମେ ଯେଉଁ ପାଠଟା କ୍ଲାସ୍ 1ରୁ କ୍ଲାସ୍ 12 ବି ପଢ଼ିଛୁ, 12 ବର୍ଷରେ ପଢ଼ିଛୁ ମନେକର, ତାପରେ ପୁଣି ଗ୍ରାଜୁଏସନ୍ ଛାଡ଼ି ଦେଉଛି ମୁଁ, ବା ଦଶମ ବି ଛାଡ଼ି ଦିଅ, ମାନେ 1ରୁ ଦଶମ ବି 10 ବର୍ଷ ଯେଉଁ ଲାଗିଛି, ଆପଣ କହିବେ ତାକୁ ମୁଁ ଗୋଟେ ବର୍ଷରେ ପଢ଼ାଇ ଦେବି ବା 2-3 ବର୍ଷରେ ପଢ଼ାଇ ଦେବି। ସମ୍ଭବ କୁହନ୍ତୁ? ଅସମ୍ଭବ। ଏଇ ନୁହେଁ, ଏଇଠି ଏଇଆ ତର୍କ କହିବେନି କି ବାସ୍ତବରେ ଆଜି ଯେଉଁ କ୍ଲାସ୍ 10ର ବି ପାଠ ପଢ଼ା ହେଉଛି ତାକୁ 3-4 ବର୍ଷରେ ହିଁ ପଢ଼ାଯିବ ବା 5 ବର୍ଷ ହିଁ ପଢ଼ାଯିବ। ଭଲ ଭାବେ ସିଷ୍ଟମେଟିକ୍ ଯୋଜନା କଲେ, ଭଲ ଭାବେ ଶିକ୍ଷକ ଶିକ୍ଷିକାମାନେ ଥିଲେ। ଦେଖନ୍ତୁ, ଏଇଟା ଅଲଗା ଗୋଟେ ବିଷୟ ହେଇଯିବ। ଏଇ ବିଷୟଟା ହେବ କ'ଣ ନା, ବିଷୟଟା ହେବ କି ଆଜିର ଶିକ୍ଷା ବ୍ୟବସ୍ଥାର ଡିମେରିଟ୍ ବା ୟାକୁ କେମିତି ସୁଧରାଯିବ ବା ଯେଉଁଟା ବି ପଢ଼ାଯାଉଛି ସେଇଟା କେମିତି କମ୍ ସମୟରେ ପଢ଼ା ଯାଇପାରିଥାନ୍ତା ବା ସେ କମ୍ ସମୟ ପାଠକୁ କେମିତି ଅନେକ ସମୟ ଧରି ଟାଣି ନେଉଛନ୍ତି, ଆମଠୁ ଅନେକ ପଇସା ନେଉଛନ୍ତି। ପ୍ରାଇଭେଟ୍ ସ୍କୁଲ ମାନେ କ'ଣ ଲୁଟିବା? ଯେଉଁ ଦେଶରେ ବିଦ୍ୟାଳୟଟା କମର୍ସିଆଲାଇଜ୍ ହେଇଯାଏ, ଅର୍ଥାତ୍ ପାଠର କମର୍ସିଆଲାଇଜେସନ୍ ହେଇଯାଏ, ପାଠରେ ବିଜନେସ୍ ହୁଏ, ବିଦ୍ୟା ବେପାର ବନିଯାଏ, ସେଇ ଦେଶର ବ୍ୟବସ୍ଥା କେମିତିକା ହେଇଥିବ ନିଶ୍ଚୟ ଆପଣ କୁହନ୍ତୁ, ମୁଁ ଆଉ କହୁନି, ଜାଣିପାରିଥିବେ ତ। ଚାଲ ଟିକେ ଫେରିଯିବା ଯେଉଁ କଥାଟା ମୁଁ ଆରମ୍ଭ କରିଥିଲି କି ଖାଲି ମସ୍ତିଷ୍କ ହେଉଛି ଶୈତାନର ଘର। ଏ କଥା ଠିକ୍ ବି, ଏ କଥା ଭୁଲ ବି। ଏ କଥା କାହିଁକି ଭୁଲି ଯାଉଛନ୍ତି କିନ୍ତୁ କି ଖାଲି ମସ୍ତିଷ୍କ ରହିଲେ ହିଁ, ଅର୍ଥାତ୍ ଗୋଟେ ଶିଶୁଟିଏ ତା ଦେହରେ ଭଲ ଜ୍ଞାନ ଦେଲେ, ଭଲ ଜିନିଷ ପୁରେଇଲେ ତା ମୁଣ୍ଡରେ, ସେ ଯାଇକି ପରେ ସାଇଣ୍ଟିଷ୍ଟ ହେଉଛି, ଗୋଟେ ରଚନାକାର ହେଉଛି, ଗୋଟେ କବି ହେଉଛି, ଗୋଟେ ଶିକ୍ଷକ ହେଉଛି। ପୁଣି ସେଇ ଖାଲି ମସ୍ତିଷ୍କ ଗୋଟେ ଶିଶୁ ହିଁ ଏମିତି କୁସଙ୍ଗତିରେ ପଡ଼ିଯାଉଛି, ଏମିତି କୁଜ୍ଞାନ ନେଉଛି ବା ଜ୍ଞାନ ତ ନେଉଛି କିନ୍ତୁ ତା'ର ସଂସ୍କାରଟା ଭଲ ହେଲା ନାହିଁ। କେବଳ ଶିକ୍ଷା ପାଇଲେ ହୁଏ ନାହିଁ, ସଂସ୍କାର ବିନା ଶିକ୍ଷା ପଶୁ ସମାନ ହେଇଥାଏ। କେବଳ ଜୀବିକାରେ କାମ ଆସିବ କିନ୍ତୁ ଜୀବନରେ ନୁହେଁ। ଆଉ ଜୀବିକା ତ ପଶୁରୁ ହିଁ ନିଆଯାଇଥାଏ। ଠିକ୍ କହୁଛି ନା? ତ ଏଇ ଖାଲି ମସ୍ତିଷ୍କ ରହିଲେ ହିଁ ତ ଗୋଟେ ଶିଶୁଟିଏ, ଗୋଟେ ବାଳକଟିଏ, ଗୋଟେ ବାଳିକାଟିଏ ବିଦ୍ୟାଳୟ ଯାଉଛି, ସେଇଥିରୁ ସେ ଖାଲି ମସ୍ତିଷ୍କକୁ ପୂର୍ଣ୍ଣ କରୁଛି ଭଲ ଜ୍ଞାନରେ, ଭଲ ଶିକ୍ଷାରେ, ଭଲ ଗୁଣରେ, ଭଲ ସ୍ୱଭାବରେ, ଭଲ ଆଚରଣରେ, ଆଉ ତାହାକୁ ଜୀବନରେ ଉତାରୁଛି। ଠିକ୍ ନା? ଯଦି ଗୋଟେ ଢାଳରେ ପାଣି ପୁରା ଭର୍ତ୍ତି ଥିବ, ସେଥିରେ ପାଣି ଢାଳିଲେ କ'ଣ ପାଣିଟା ରହିବ ନା? ସେ ପାଣି ତ ପଡ଼ିଯିବ। କିନ୍ତୁ ସେଇ ଢାଳଟା ଯଦି ଖାଲି ଥାଏ, ସେଥିରେ ପାଣି ଢାଳିଲେ ରହିବ। ଅର୍ଥାତ୍ ସେ ଶିଶୁଟା ଯଦି ପ୍ରଥମରେ ହିଁ ପୂର୍ଣ୍ଣ ଥାନ୍ତା, ମସ୍ତିଷ୍କଟା ଖାଲି ନଥାନ୍ତା, କ'ଣ ସେଇଥିରେ ଭଲ ଶିକ୍ଷା ଦିଆଯାଇପାରିଥାନ୍ତା ନା? କିନ୍ତୁ ଢାଳଟା ଖାଲି ଅଛି ବୋଲି ମୁଁ ସେଇଥିରେ କଳଙ୍କିତ ଦୂଷିତ ପାଣି ଢାଳିଦେଲି, ତାହେଲେ ସେ ଢାଳଟା କେଉଁଥିରେ ପୂର୍ଣ୍ଣ ହେଲା? ଦୂଷିତ ଜଳରେ, ପ୍ରଦୂଷିତ ଜଳରେ, ସ୍ୱଚ୍ଛ ଜଳରେ ନୁହେଁ। ଠିକ୍ ସେଇ ପ୍ରକାର ଢାଳଟା ତ ଖାଲି ରହିବ, କିନ୍ତୁ ସେ ଖାଲି ଢାଳଟା ବି ନିର୍ମଳ ଜଳରେ ପୂର୍ଣ୍ଣ କରିବା ଦରକାର, ଦୂଷିତ ଜଳରେ ନୁହେଁ। ଅର୍ଥାତ୍ ଖାଲି ମସ୍ତିଷ୍କ ସदैव ସମସ୍ୟାଜନକ ନୁହେଁ, କିନ୍ତୁ ସେ ଖାଲି ମସ୍ତିଷ୍କରେ ଆମକୁ ଯାହା କରିବାର ଅଛି ସେଇଟା କରିବା ଦରକାର। କ'ଣ? ସେଥିରେ ଭଲ ବିଚାର, ଭଲ ଗୁଣ, ଭଲ ସ୍ୱଭାବ, ଭଲ ସଙ୍ଗତିରେ ତାକୁ ଦେଇଦେବା ଦରକାର, ଯେଉଁଥିରେ ତା ବୋଧ ଜାଗୃତ ହେଉ, ତାକୁ ଜ୍ଞାନ ମିଳୁ, ତାକୁ ସେ ଜ୍ଞାନରୁ ସେ ଭଲ ଦୃଷ୍ଟିକୋଣ ପାଉ, ଭଲ ଦିଶା ପାଉ, ନିଜକୁ ନିଜେ ଜାଣିପାରୁ, ଆତ୍ମଜ୍ଞାନ ପାଉ। ଆତ୍ମଜ୍ଞାନ ନିଜ ପାଇଁ ପ୍ରକାଶ ହେଇଥାଏ, ନିଜ ପାଇଁ ଗାଇଡ଼ ହେଇଥାଏ। କେବଳ ନିଜ ପାଇଁ ନୁହେଁ, ଏ ସଂସାର ପାଇଁ, ଏ ରାଷ୍ଟ୍ର ପାଇଁ, ମଣିଷ ଜାତି ପାଇଁ ସେ ନିଜେ ହିଁ ଗାଇଡ଼ ହେଇଥାଏ, ପ୍ରକାଶ ହେଇଥାଏ, ଯେମିତି ଅନ୍ଧକାରରେ ଟର୍ଚ୍ଚ ହେଇଥାଏ। ଠିକ୍ କହୁଛି ନା? ତ ଖାଲି ମସ୍ତିଷ୍କ ଶୈତାନର ଘର ବି ହେଇପାରେ, ଆଉ ଖାଲି ମସ୍ତିଷ୍କ ନବୀନ ସୁନ୍ଦର ଭବିଷ୍ୟର ଆଧାର ବି ହେଇପାରେ। ଫରକଟା ପଡ଼େ ଆମେ କ'ଣ କରୁଛେ ସେ ମସ୍ତିଷ୍କ ଦ୍ୱାରା, ଠିକ୍ ନା? ଯଦି ଆପଣଙ୍କ ପକେଟ୍ ଫୁଲ୍ ରହିବ, କ'ଣ ସେଇଥିରେ ଆପଣ ମୋବାଇଲ ରଖନ୍ତୁ, ପଇସା ରଖନ୍ତୁ, ରହିବ ନା? ସେ ପଡ଼ିଯିବ। କିନ୍ତୁ ଯଦି ପକେଟ୍ଟା ଖାଲି ରହିଲା, ସେଥିରେ ମୋବାଇଲ ରଖନ୍ତୁ, ମୋବାଇଲଟା ଦରକାରୀ ଅଟେ, ପଇସା ରଖନ୍ତୁ, ପଇସାଟା ଦରକାରୀ ଅଟେ, ସେଇଟା ରହିବ। କିନ୍ତୁ ପକେଟ୍ଟା ଖାଲି ଅଛି, କିନ୍ତୁ ମୁଁ ସେଇଥିରେ କାଦୁଅ ଭର୍ତ୍ତି କରୁଛି, କିଛି ଲାଭ ହେଲା? ପକେଟ୍ଟା ତ ଖାଲି ଅଛି, କିନ୍ତୁ କାଦୁଅ ଭର୍ତ୍ତି କଲି, କିନ୍ତୁ କ'ଣ ହେଲା? ମୋ ନିଜ ପ୍ୟାଣ୍ଟ ବି ଅସନା ହେଲା, ମୋ ହାତ ବି ଅସନା ହେଲା, ଆଉ ମୁଁ ବି ଅସନା ହେଇଗଲି। ଅର୍ଥାତ୍ କେବଳ ଖାଲି ରହିଲେ ହେବନି। ଖାଲି ରହିବ, ତା ସହିତ ସେଇ ସ୍ଥାନକୁ ବି ଭଲ ଜିନିଷରେ ପୂର୍ଣ୍ଣ କରିବା ଦରକାର। ଗୋଟେ କଳଙ୍କିତ ପାତ୍ରରେ ଯଦି ଆପଣ କ୍ଷୀର ବି ଢାଳିବେ, ସେ କ୍ଷୀରଟା କଳଙ୍କିତ ହେଇଯାଏ, ଦୂଷିତ ହେଇଯାଏ। ସେ ଆଉ ପାନୀୟ ଯୋଗ୍ୟ, ପିଇବା ଯୋଗ୍ୟ ରୁହେ ନାହିଁ, ଠିକ୍ ନା? ଆଉ ମନେ ରଖିଥିବେ, ସେ ପାତ୍ରଟା ଯଦି ବି ଫୁଲ୍ ଥାଏ, ସେଥିରେ ଗୋଟେ ବୁନ୍ଦ ବିଷ କ'ଣ କେବଳ ଗୋଟେ ବୁନ୍ଦ କ୍ଷୀରକୁ ହିଁ କ'ଣ ବିଷାକ୍ତ କରିଥାଏ? ନା, ପୁରା କ୍ଷୀରଟା ହିଁ ବିଷ ହେଇଯାଏ। ତ ହୁଏତ ଆପଣ ସେ ଖାଲି ମସ୍ତିଷ୍କକୁ ଭଲ ଜ୍ଞାନ ଦେଇକି, ଭଲ ଶିକ୍ଷା ଦେଇକି ପରିପୂର୍ଣ୍ଣ କରିଦେଲେ, କିନ୍ତୁ ସମୟ ସହିତ ସେ ଗୋଟେ କୁସଙ୍ଗତି ଧାରାରେ ପଡ଼ିଗଲା, ଭୁଲ ମଣିଷଙ୍କ ରାସ୍ତାରେ ଆସିଲା ହାରି, ତାହାଙ୍କ ସହିତ ମିଳାମିଶା କଲା, ତାହେଲେ ସେଇଥିରୁ କେବଳ ସେ ଯେତିକିଟା କଥା ହେଉଛି ସେତିକିଟା ତାର ସ୍ୱଭାବରେ ବିକୃତ ଆଇବନି, ବରଂ ତା ଜୀବନଟା ହିଁ ପୁରା ବିକୃତ ହେଇଯିବ। ଆଶା କରୁଛି ବୁଝିପାରିଥିବେ। ତ ଖାଲି ମସ୍ତିଷ୍କ ବରଦାନ ବି ଅଟେ, ଅଭିଶାପ ବି ଅଟେ। ନିର୍ଭର କରେ ଆମେ ତାକୁ କେଉଁ ଭଳିକା ପ୍ରୟୋଗରେ ନେଉଛୁ। ଆମର ଏହା ଗୋଟେ ବୋଝ ବି ହେଇପାରେ, ଆଉ ଗୋଟେ କ'ଣ ଅବସର ବି ହେଇପାରେ ପ୍ରଗତିର, ନୂତନ ଚିନ୍ତନର, ନୂତନ ଆବିଷ୍କାରର, କିଛି ନୂଆ କରିବାର। ନିଜ ଦୃଷ୍ଟିକୋଣଟା କେମିତି ତାହା ଉପରେ ନିର୍ଭର କରେ। ଆପଣଙ୍କ ବୋଧର ସ୍ତରଟା କେମିତି, ଜ୍ଞାନର ଗୁଣବତ୍ତାଟା କେମିତି, ଏହା ସବୁ ନିର୍ଭର କରେ ଆପଣ କେଉଁ ସ୍ଥିତିର କେମିତି ଆକଳନ କରୁଛନ୍ତି, କେଉଁଠୁ କ'ଣ ନେଉଛନ୍ତି, ଠିକ୍ ନା? ଗୋଟେ ବିଦ୍ୟାର୍ଥୀ ଯଦି ବ୍ୟାଙ୍କକୁ ଗଲା, ସେ ସେମ୍ ସମୟ ଗୋଟେ ଚୋର ଯଦି ବ୍ୟାଙ୍କକୁ ଗଲା, ସେ ଚୋର ଭାବିବ, ମୁଁ ଏଇ ବ୍ୟାଙ୍କକୁ ହେଲେ ଲୁଟି ନେଇତି, ସେ ପଇସା ଗୁଡ଼ାକ ସବୁ ନେଇନିଅନ୍ତି, ମୁଁ ନିଜେ ନେଇନିଅନ୍ତି ସବୁ ମୋ ନିଜ ପାଇଁ। କିନ୍ତୁ ସେ ବିଦ୍ୟାର୍ଥୀ ସେଇଠି ଭାବିବ, ଆଚ୍ଛା, ସେ ବ୍ୟାଙ୍କରେ ଏତେ ପଇସା ରହୁଛି, ଏତେ ମ୍ୟାନେଜ୍ କେଉଁ ପ୍ରକାର କରୁଛନ୍ତି, କେଉଁ କେଉଁ ପୋଷ୍ଟ ଅଛି, ୟାର ମେକାନିଜିମ୍ କେଉଁ ପ୍ରକାର, ସିଷ୍ଟମ୍ କେଉଁ ପ୍ରକାର ଚାଲୁଛି। ଦୃଶ୍ୟଟା ସେଇ ସେମ୍ ରହିଲା, କିନ୍ତୁ ଚିନ୍ତନଟା ଅଲଗା ହେଇଗଲା। ଆଶା କରୁଛି ବୁଝିପାରିଥିବେ ମୁଁ କ'ଣ କହିବାକୁ ଚାହୁଁଛି। କାହିଁକି? କାହିଁକି ନା ଦୁଇ ଜଣ ଯାକ ସ୍ୱଭାବଟା ଅଲଗା ଥିଲା, ଇଚ୍ଛାଟା ଅଲଗା ଥିଲା, ଗୁଣଟା ଅଲଗା ଥିଲା, ପ୍ରକୃତିଟା ଅଲଗା ଥିଲା, କିନ୍ତୁ ଦୁଇ ଜଣ ଯାକ ବି ମଣିଷ। ଆଉ ଚୋର ଯିଏ, ସେ ଜେନେରାଲି ଆୟୁରେ ବହୁତ ବଡ଼ ହେଇଥିବ, ଗୋଟେ ଯୁବକ ବା ଯୁବକଠୁ ବଡ଼ ହେଇଥିବ। କିନ୍ତୁ ବିଦ୍ୟାର୍ଥୀ ଜେନେରାଲି ପ୍ରାୟତଃ କମ୍ ବୟସର ହେଇପାରେ। କିନ୍ତୁ ବୟସଟାର ଭେଦ ଦେଖିଲେ ଚୋରଟା ଅଧିକ ବୟସର, କିନ୍ତୁ ବିଦ୍ୟାର୍ଥୀଟା କମ୍ ବୟସର। କିନ୍ତୁ ତା ବିଚାରଟା, ତା କଳ୍ପନାଟା, ତା ଗୁଣଟା କାହାର ଅଧିକ ଭଲ? ଅଧିକ ଭଲ କ'ଣ, କାହାର ପୁରା ଶ୍ରେଷ୍ଠ ଆଉ କାହାର ପୁରା ନିମ୍ନ ବି ନୁହେଁ, ନିମ୍ନଠାରୁ ବି ନିମ୍ନତର? ଚୋରର ହେଉଛି ନିମ୍ନତର ଆଉ ବିଦ୍ୟାର୍ଥୀର ହେଉଛି ଉଚିତ, ଠିକ୍ କହିବେ, ଠିକ୍ ନା? ତ ଆମେ କାହାକୁ କେଉଁ ଦିଶାରେ ନେଇକି ଯାଉଛେ, କ'ଣ କରୁଛେ, ଏଇଟା ନିର୍ଭର କରିଥାଏ ସେଇଟା କ'ଣ କରିବ ବା କ'ଣ ଦେବ ଭବିଷ୍ୟତରେ। ତ ଆଜିଠୁ କ'ଣ ଏଇଆ କହିବେ କି ଖାଲି ମସ୍ତିଷ୍କ ହେଉଛି ଶୈତାନର ଘର, ନା ଏଇଆ କହିବେ କି ଖାଲି ମସ୍ତିଷ୍କ ହେଉଛି ଶୈତାନର ଘର ଯେବେ ଆମେ ନିଜେ ଶୈତାନ ହେଇଥାଉ? ଖାଲି ମସ୍ତିଷ୍କ ହେଉଛି ଶୈତାନର ଘର ଆମ ଦୋଷ ପାଇଁ, ଆଉ ଖାଲି ମସ୍ତିଷ୍କ ହେଉଛି ଆବିଷ୍କାରର ଅବସର ବି ଯେତେବେଳକୁ ଆମେ ଜିଜ୍ଞାସୁ ହେଇଥାଉ, ପରୋପକାରୀ ହେଇଥାଉ, ଆମର ଜ୍ଞାନ ବୋଧର ସ୍ତର ଉତ୍ତମ ହେଇଥାଏ। ତ ନିଜ ଜ୍ଞାନ ବୋଧର ମାଧ୍ୟମରେ ଯେତେ ବି କୁପ୍ରଥା, କୁସଂସ୍କାର ଅଛି, ତାକୁ କାଟି ଚାଲନ୍ତୁ। ଏଇଥିରେ ଆପଣଙ୍କର ବି କଲ୍ୟାଣ ଅଛି, ସମାଜର କଲ୍ୟାଣ ଅଛି, ନଗରର କଲ୍ୟାଣ ଅଛି। ଆମର ଉନ୍ନତିରେ ହିଁ ମଣିଷର ଉନ୍ନତି ଅଛି, ରାଷ୍ଟ୍ରର ଉନ୍ନତି ଅଛି। ମଣିଷ ଯିଏ, ସେ ଚେତନାରେ ଜିଇବା ଦରକାର, ଇନ୍ଦ୍ରିୟ ସ୍ତରରେ ନୁହେଁ। ଇନ୍ଦ୍ରିୟ ସ୍ତରରେ ଜିଇଲେ ଭୋଗବାଦୀ ହେଇଯିବେ, ପଶୁଗତ ଆଚରଣ ହେବ ଆପଣଙ୍କର। ଆଶା କରୁଛି ବୁଝିପାରିଥିବେ। ଚିନ୍ତନ କରିବେ, ମନନ କରିବେ, ଏଇଠି ରହିଯିବେ ନାହିଁ। ଜୀବନଟା ଆପଣଙ୍କର, ତାକୁ ଗଢ଼ିବେ ବି ଆପଣ। ଆପଣଙ୍କ ଜୀବନର ମୂଲ୍ୟ କେତିକି ଆଙ୍କୁଛନ୍ତି ବା କେତିକି କରିବାକୁ ଚାହୁଁଛନ୍ତି, ଆପଣଙ୍କ ହାତରେ ନିର୍ଭର କରେ।